କଣ କରୁଛ କିଲୋ? ରୋଷେଇ ଚାଲିଛି। କଣ ରୋଷେଇ କରୁଛ? ଚିକେନ ହେଇଛି। ଚିକେନ ହେଇଛି ଏମିତି କଥା ହଉଛ, କଣ ଗୋଟେ ହେଇଛି? କଣ ହବ ଗୋଟେ? କହିଲେ ହବ ନା, ମୁଁ ଜାଣିଛି କଣ ହେଇଛି। ତୁମ କମ୍ପାନୀରୁ ଦରମା ମିଳିନି। ନା ଆହୁରି ହେଇଛି। ଏବେ ମୁଁ ସାରଙ୍କ କଥା ହଉଛ, ତୁମ ପାଖରେ ପଇସା ଥିଲେ ପରା ମୋ ସାଙ୍ଗରେ ବାଘରଙ୍କ କଥା ହେଇଥାନ୍ତ। ମତେ ଗାଳି ଦଉନ 8 ଦିନ ହେଲା, ମତେ ମନ ଗୁଡେଇ ହଉଛି, ମତେ ଭଲ ଲାଗୁନି। ମୁଁ କହୁଛି ଆ ପାଖରେ ପଇସା ନାହିଁ ବୋଧେ, ସେଇଥିପାଇଁ ପିଆ ପିଇ କରି ମତେ ଗାଳି ଦଉନି। ତୁମେ ପଇସାକୁ ଲକ୍ଷ୍ୟ କରିକି ମଦ ପିଇବା ବନ୍ଦ କରିବନି। ଏ ଯୋଉ ଗରମ ପଡିଛି, ବାବାଲୋ ବାବା ତୁମେ ବିୟର ଆଣି ପିଅ। ତୁମ ପାଖରେ ଯଦି ପଇସା ନାହିଁ, ମୁଁ କହୁଛି କାହାକୁ ନହେଲେ 200 ଟଙ୍କା ଦେବେ। ଗରମରେ ବିୟର ପିଅନ୍ତି ବୋଲି ଜାଣିଲି ପରା। ମୋ ଭାଇ ପରା ପିଏ, ତା ପେଟରେ ହେଇଥିଲା ପଥର ନା ସୁରୁପୁତା ଭଳିଆ। ମୋ ମା ଯେମିତି ପଚାରିଲା, କହିଲା ମୁଁ ବିୟର ପିଇଲି ବୋଲି ମୋ ପେଟରୁ ପଥର ବାହାରିଗଲା। ଆଉ ମୋ ମା ପରା ସେ ପଥରଟା ରଖିଛି ଆମର ମସଲା କୁଟାକୁଟି କରୁছে। ତୁ ଦେଖିଛୁ ନା ଶୁଣୁଛୁ? ମୋ ମା ତ କହୁଲା, ମୁଁ ଦେଖିଛି ନା କଣ? ଏଇକିନା ପଇସା ପଠେଇବୁ ନା? ନା ମଦ କଥା ଶୁଣିଲା ବେଳକୁ ବାଘରଙ୍ଗ ହେଇଗଲା। ତୁମେ ଏଇନ କଥା ହବ ନା, ମତେ ଗୋଟେ ଖୁସି ଲାଗିବ। ତୁମେ ମୂଷାର କୁଙ୍କୁରି କାଙ୍କୁରି କଥା ହଉଛ, ମୋ ମନ କେତେ ଦୁଃଖ ହଉଛି ଜାଣିଛ ନା? ଯଦି ଗାଳି ଦବ କୁହ, ତାହେଲେ ପଇସା ଦେବି। हाँ मैं गाली दूंगा। कौन है ये लोग? कहां से आते हैं?